ନମସ୍କାର। କରୋନା ପୂର୍ବ ସମୟ ଆଉ ବର୍ତ୍ତମାନ ସମୟ ମୋ ବ୍ୟକ୍ତିଗତ କଥା ଦେଖିଲେ ମୋର ଜୀବନଚର୍ଯ୍ୟାରେ ବିଶେଷ କିଛି ଫରକ ପଡ଼ିନାହିଁ। ମୁଁ ଯେଉଁଠି ରହେ ଗୋଟେ କ୍ୟାମ୍ପସ୍ ଭିତରେ, ସେଇଟା ନ୍ୟାଚୁରାଲି କ୍ୱାରେଣ୍ଟାଇନ୍। ଏଠି କେବଳ ଷ୍ଟୁଡେଣ୍ଟମାନେ ହିଁ ଥାଆନ୍ତି ଆଉ ଟିଚରମାନେ ଥାଆନ୍ତି, ବାହାର ଲୋକମାନଙ୍କର ଯିବା ଆସିବା ବହୁତ କମ୍। ତେଣୁ ଏଠି ମୋର ଜୀବନଚର୍ଯ୍ୟା ଯେମିତି ଥିଲା, ସକାଳୁ ଉଠିବା, ମର୍ଣ୍ଣିଂ ୱାକ୍ କରିବା, ଆସିବା, ଗାଧେଇବା, କାମକୁ ଯିବା, ଯେମିତି ଥିଲା ସେମିତି ହିଁ ଚାଲିଛି। କେବଳ ଗୋଟିଏ କଥା ହିଁ ହଉନି, ସବୁଦିନ ମୁଁ ଅଫିସ ଯାଉନାହିଁ। ଯେଉଁଦିନ ନିହାତି ଦରକାର ପଡୁଛି ସେଦିନ ଯାଉଛି, ଅନ୍ୟ ଦିନ ଯାଉନାହିଁ। କିନ୍ତୁ ଯେମିତି କାମ କରୁଥିଲି ମୁଁ, 9ଟାରୁ ଲଞ୍ଚ ଟାଇମ୍, ଲଞ୍ଚ ଟାଇମ୍ ପରେ ଟିକେ ବିଶ୍ରାମ, ପୁଣି କାମ, ରାତି 9ଟା ପର୍ଯ୍ୟନ୍ତ କାମ, ତ ସେ କାମ ସେମିତି ହିଁ କରୁଛି। ଘରକରଣା କାମ ଯେମିତି ମୁଁ କରୁନଥିଲି, ଏବେ ବି କରୁନାହିଁ। ଆଗରୁ ମୋ ସ୍ତ୍ରୀ ସମ୍ଭାଳୁଥିଲେ, ଏବେ ମୋ ମା ସମ୍ଭାଳୁଛନ୍ତି। ଏବେ ଘରେ ମୁଁ ଆଉ ମୋ ମା ଅଛୁ, ମୋ ପୁଅ ଆଉ ତା ମା, ମାନେ ମୋ ସ୍ତ୍ରୀ, ସେମାନେ ସମ୍ବଲପୁରରେ ଅଛନ୍ତି। ମୋ ପୁଅ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଭିସୁଟରେ, ସେଠି ତାଙ୍କର ଗୋଟେ ହଷ୍ଟେଲକୁ COVID-19 ହସ୍ପିଟାଲ କରାଗଲା। ସିଏ ଯେହେତୁ ସେଠିକାର ଆସିଷ୍ଟାଣ୍ଟ ୱାର୍ଡେନ, ତାକୁ ସେଠି ରହିବା ଦରକାର, ତ ସିଏ ସମ୍ବଲପୁରରେ ଅଛନ୍ତି, ତେଣୁ ତାଙ୍କୁ ଦେଖାଶୁଣା କରିବା ପାଇଁ ତାଙ୍କ ମା ମଧ୍ୟ ସେଠି ଅଛନ୍ତି। ତ ପରିବାର ଆମର ଦ୍ୱିଭାଗ ହେଇଯାଇଛି ବର୍ତ୍ତମାନ, ମା ଆଉ ପୁଅ ସେପଟରେ, ମା ପୁଅ ଏପଟରେ ଢେଙ୍କାନାଳରେ। କିନ୍ତୁ ମୋର ଜୀବନଚର୍ଯ୍ୟା ତା ସେଥିରେ କୌଣସି ବିଶେଷ ଫରକ ପଡ଼ିନାହିଁ। କରୋନା ଏ ଦେଶକୁ, ଆମ ରାଜ୍ୟକୁ ଏମିତି ଏକ ସ୍ଥିତିକୁ ନେଇଯାଇଛି ଯେ ଲୋକମାନେ ଟିକେ ଆତଙ୍କିତ ସ୍ଥିତିରେ ଅଛନ୍ତି। ଢେଙ୍କାନାଳ ବି ତାଠୁ ବାଦ ନାହିଁ, ଲୋକମାନେ ଟିକେ ଆତଙ୍କିତ, ବାହାରକୁ ବାହାରିବା ପାଇଁ ଟିକେ ଭୟ ବି ଅଛି। କିନ୍ତୁ ନିହାତି ଯେତେବେଳେ ଦରକାର ପଡ଼ୁଛି ବାହାରିବା ପାଇଁ ପଡ଼ୁଛି, କିନ୍ତୁ ଏକ ଆତଙ୍କର ପରିବେଶ ତ ରହିଛି। କିନ୍ତୁ ତଥାପି ମୁଁ କହିବି ଯେ ଢେଙ୍କାନାଳର ଯେଉଁ ଆଡମିନିଷ୍ଟ୍ରେସନ ପ୍ରଶାସନ ଅଛନ୍ତି, ସେମାନେ ଖୁବ୍ ଭଲ ଭାବରେ ଏ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆମ କ୍ୟାମ୍ପସ୍ ଭିତରେ ମୁଁ ଯେଉଁଠି ରହୁଛି ତା ଚାରିପାଖରେ କରୋନା ସ୍ଥିତିରେ ଖୁବ୍ ବେଶି ଆତଙ୍କର ବାତାବରଣ ନାହିଁ, କିନ୍ତୁ ଆମେ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରୁଛୁ। ଲେଖକ ସହିତ ମୁଁ ଶିକ୍ଷକ ବି, ଶିକ୍ଷା ସହିତ ଗବେଷଣାରେ ବି ସମୟ ଦିଏ, ତେଣୁ ବର୍ତ୍ତମାନ ସମୟ ମୋର ବିଭିନ୍ନ ପ୍ରକାରର ଲେଖାଲେଖିରେ ବିତୁଛି। ମୋ ଡିଲିଟ୍ ଥିସିସ୍ର ଲାଷ୍ଟ ଚାପ୍ଟର ବର୍ତ୍ତମାନ ଲେଖା ଚାଲିଛି, କେତେଗୁଡ଼ାକ ଗପ ଲେଖିଛି, ଛୋଟ ଛୋଟ ଗପ ଲେଖିଛି, କେତେଗୁଡ଼ାକ ଗପର ଆଇଡିଆ ମୋ ମୁଣ୍ଡ ଭିତରେ ବୁଲୁଛି, ଗୋଟେ ୱେବ୍ ସିରିଜ୍ କଥା ଚିନ୍ତା କରୁଛି। ୟାରି ଭିତରେ ଆମେ ଜାଲିଆନାୱାଲା ବାଗ ଉପରେ ଗୋଟେ ମନୋଗ୍ରାଫ କଲୁ, କାର୍ଟୁନ୍ ଉପରେ କିଛି କାମ କରିବା ପାଇଁ ଇଚ୍ଛା ଅଛି, ଫଟୋଗ୍ରାଫକୁ ନେଇକି କିଛି କାମ କରିବା ପାଇଁ ଇଚ୍ଛା ଅଛି, ଗୋଟେ ଆକାଡେମିକ ପେପର, ବଡ଼ ଗୋଟେ ଆକାଡେମିକ ପେପର ଲେଖିବାର ଇଚ୍ଛା ଅଛି, ବିଶେଷ କରିକି କାର୍ଟୁନ୍ ଉପରେ। ସେଥିପାଇଁ ସାରା ଭାରତରେ ଯେତେ ଭାଷାରେ ଯାହା ଯାହା କାର୍ଟୁନ୍ ବାହାରୁଛି, ଯେତେ ସମ୍ଭବ ତାକୁ କଲେକ୍ଟ କରିବା ସମ୍ଭବ ତାକୁ କରୁଛି। କଲମ ବେଶ କିଛି ମୁଁ ଲେଖେ, ପ୍ରତି ସପ୍ତାହରେ ସେ କଲମ ଲେଖୁଛି, ଏବଂ ବଡ଼ ଗୋଟେ ଆକାଡେମିକ କାମ କରିବା ପାଇଁ ବି ଯୋଜନା କରୁଛି ଗୋଟେ କାର୍ଟୁନ୍ ଉପରେ, ଏବଂ ଗୋଟେ ୱେବ୍ ସିରିଜ୍ର ଗୋଟେ 10 ଏପିସୋଡ ୱେବ୍ ସିରିଜ୍ କରୋନାର ପ୍ରେକ୍ଷାପଟରେ ସିଏ ଗୋଟେ ଲେଖିବାର ଚିନ୍ତା ମୋ ମୁଣ୍ଡ ଭିତରେ ବସା ବାନ୍ଧୁଛି ବର୍ତ୍ତମାନ। ଏ ଅବସରରେ ଯେତିକି ସମୟ ମୋତେ ମିଳୁଛି, ଗୀତ ବି ଶୁଣୁଛି, ବହି ବି ପଢୁଛି, ଆଉ ଥରେ କ୍ୟାମୁଙ୍କର ଦି ପ୍ଲେଗ୍ ବହିଟିକୁ ମୁଁ ଆଉ ଥରେ ପଢୁଛି, କାରଣ କ୍ୟାମୁଙ୍କର ପ୍ଲେଗ୍ ଆଉ ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି, ତା ସହିତ ଅନେକଟା ସାମଞ୍ଜସ୍ୟ ରହିଛି, ତେଣୁ ତାକୁ ବି ପଢୁଛି। ଆଉ କାର୍ଟୁନ୍ ଉପରେ ବେଶ କିଛି ପାଠ ପଢୁଛି, ମୁଁ ବହୁତ କାର୍ଟୁନ୍ ସଂଗ୍ରହ ବି କରୁଛି ଏବଂ କାର୍ଟୁନ୍ ଉପରେ ପାଠ ବି ପଢୁଛି। କିଛି ସମୟ ପୂର୍ବରୁ ଯେଉଁଟା କହିଲି ଯେ କାର୍ଟୁନ୍ ଉପରେ ଗୋଟେ ବଡ଼ ଆକାଡେମିକ କାମ କରିବାର ମୋର ଇଚ୍ଛା ଅଛି, ସେଥିପାଇଁ ପ୍ରସ୍ତୁତି ଚାଲିଛି। କରୋନା ଜନିତ ବିଷମ ପରିସ୍ଥିତି ଆମକୁ 3-4ଟି କଥା କିନ୍ତୁ ଶିକ୍ଷା ଦେଉଛି। ପ୍ରଥମ ଯେଉଁ ଶିକ୍ଷା, ଯେଉଁଟା ମୁଁ ବ୍ୟକ୍ତିଗତ ସ୍ତରରେ ବି ବୁଝିଲି, ସେଟା ହେଉଛି ମଣିଷ ଜୀବନ ଜୀଇଁବା ପାଇଁ ଖୁବ୍ ବେଶୀ ଜିନିଷର ଆବଶ୍ୟକତା ନାହିଁ।
ଆମେ ଚାହିଦା ବଢ଼େଇ ଆମ ଜୀବନକୁ ଜଟିଳ କରି ପକାଉଛୁ, କମ୍ପ୍ଲେକ୍ସ କରି ପକାଉଛୁ, ଆବଶ୍ୟକତା ଆମର ବହୁତ କମ୍। ଦ୍ୱିତୀୟ କଥା ହେଉଛି ଯେ ଫ୍ୟାମିଲି ସହିତ ରହିବାର ଗୋଟେ ଅଲଗା ଆକର୍ଷଣ ଅଛି, ଗୋଟେ ଅଲଗା ମଜା ଅଛି। ଯେଉଁମାନେ ବାହାରେ ବାହାରେ ରହୁଛନ୍ତି, ଫ୍ୟାମିଲି ସହିତ ବେଶୀ ସମୟ ଦେଇପାରୁନାହାନ୍ତି, ଆପଣ ଫ୍ୟାମିଲି ସହିତ ସମୟ ଦିଅନ୍ତୁ। ଫ୍ୟାମିଲି ସହିତ ସମୟ ଦେଲେ ତାର ଯେଉଁ ଆନନ୍ଦ, ସିଏ ଏକ ନିଆରା ଆନନ୍ଦ। ତୃତୀୟ କଥା ହେଉଛି ଯେ ପ୍ରକୃତିକୁ ଆମେ ଖୁବ୍ ବେଶୀ ଅତ୍ୟାଚାର ତା ଉପରେ କରୁଛୁ, ତେଣୁ ପ୍ରକୃତି ଆମ ଉପରେ ତାଉ ସାଧୁଛି। ଇଏ ଯେଉଁ ଭାଇରସର ବିଭୀଷିକା, ଇଏ ବି ପ୍ରକୃତିର ଗୋଟେ ଗୋଟେ ପ୍ରକାର ପ୍ରତିଶୋଧ। ତେଣୁ ପ୍ରକୃତିକୁ ଭଲ ପାଇବା ଦରକାର, ପ୍ରକୃତି ସହିତ ଏକାତ୍ମ ହେବା ଦରକାର। ଆଉ ଶେଷ କଥା ଯେଉଁଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କୌଣସି ଅଲୌକିକତା ନୁହଁ, କେବଳ ବିଜ୍ଞାନ ହିଁ ମଣିଷକୁ ଏମିତି ବିଷମ ସମୟରେ ରକ୍ଷା କରିପାରିବ, ଅତୀତରେ ବି କରିଛି, ବର୍ତ୍ତମାନ ବି କରିବ। ତେଣୁ ଅଲୌକିକତା ନୁହଁ, ବିଜ୍ଞାନ ଉପରେ ଭରସା କରନ୍ତୁ, ସାଇଣ୍ଟିଫିକ ଟେମ୍ପ ତା ଉପରେ ଭରସା କରନ୍ତୁ। ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଭଲ କଥା, ଅଲୌକିକତା ଉପରେ ବିଶ୍ୱାସ କରନ୍ତୁନି।